ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକି ନା ଆଜି ପୁଣି ସୁନା ଦର ମଧ୍ୟ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦ୍ୱାରା ଯଦି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4395 ଟଙ୍କା। ସେହିଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି ଆଜି 1 ଗ୍ରାମ ପିଛା ଆଜି 60 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମକୁ ରହିଛି 35160 ଟଙ୍କା, ସେହିଭଳି 8 ଗ୍ରାମ ପିଛା ଆଜି 240 ଟଙ୍କା କମିଛି। ଏବଂ 10 ଗ୍ରାମକୁ ରହିଛି 43950 ଟଙ୍କା, ସେହିଭଳି 10 ଗ୍ରାମ ପିଛା ଆଜି 550 ଟଙ୍କା କମିଛି। ତ ସେହିଭଳି ଭାବେ 100 ଗ୍ରାମକୁ ରହିଛି 439500 ଟଙ୍କା, ସେହିଭଳି 100 ଗ୍ରାମ ପିଛା ଆଜି 1500 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4772 ଟଙ୍କା, ସେହିଭଳି 1 ଗ୍ରାମ ପିଛା ଆଜି 65 ଟଙ୍କା କମିଛି। ଏବଂ 8 ଗ୍ରାମକୁ ରହିଛି 38176 ଟଙ୍କା, ସେହିଭଳି 8 ଗ୍ରାମ ପିଛା ଆଜି 260 ଟଙ୍କା କମିଛି। ଏବଂ 10 ଗ୍ରାମକୁ ରହିଛି 47720 ଟଙ୍କା, ସେହିଭଳି 10 ଗ୍ରାମ ପିଛା ଆଜି 650 ଟଙ୍କା କମିଛି। ଏବଂ 100 ଗ୍ରାମକୁ ରହିଛି 477200 ଟଙ୍କା, ସେହିଭଳି 100 ଗ୍ରାମ ପିଛା ଆଜି 2000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏଭଳି ଭାବେ ସୁନାଟା ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।